मेरे प्यारे दोस्त, ହେଲ୍ଦି ଇଣ୍ଡିଆ, ହେଲ୍ଦି କିଡ଼୍ସ। ଆଜିର ମିଠା ବଚନ। ମନ କଷ୍ଟ ପାଇଁ ରାଜି ହୁଏ ନାହିଁ, କିନ୍ତୁ ଭଗବାନ ତାକୁ କଷ୍ଟ ଭିତରକୁ ଠେଲି ଦିଅନ୍ତି, ତାକୁ ପ୍ରାର୍ଥନା କରିବାକୁ ସୁଯୋଗ ଦିଅନ୍ତି, ପୁଣି ନିଜେ ଆସିକି ସହାୟତା କରନ୍ତି। ଆଜି ଛୁଆମାନେ କରୁଛନ୍ତି ପାଦ ଗୁଣ୍ଠାସନ। ଏଥିରେ ଅନିଦ୍ରା ଦୂର ହୋଇଥାଏ, ବେଲି ଫ୍ୟାଟ୍ ଲସ୍ ହୋଇଥାଏ, ରିପ୍ରଡକ୍ଟିଭ୍ ଅର୍ଗାନ୍ ଷ୍ଟ୍ରଙ୍ଗ ହୋଇଥାଏ। कटहल का आज हेल्दी आइटम कटहल का सब्जी। कटहल में ପ୍ରଚୁର ପରିମାଣରେ ଭିଟାମିନ୍ସ ରହିଥାଏ ଏବଂ ପ୍ରୋଟିନ୍ ରହିଥାଏ। ଏଥିରେ ବ୍ଲଡ଼ ପ୍ରେସର ଲସ୍ ହୋଇଥାଏ, ବୋନ୍ ଲସ୍ ହେବା ଠିକ୍ କରିଥାଏ, ପ୍ରୋଟେକ୍ଟ ସ୍କିନ୍କୁ ପ୍ରୋଟେକ୍ଟ କରିଥାଏ, ଇମ୍ୟୁନିଟି ଇନକ୍ରିଜ୍ ହୋଇଥାଏ। ପ୍ରଥମେ ଚାଉଳ, ରସୁଣକୁ ବାଟି ଦେବେ। ବାଟି ଦେଇ ସାରି ତାକୁ କଟହଲକୁ ସିଝେଇ ଦେଇ, ସିଝେଇ ସେଥିରେ ଚକଟି ଦେବେ। ଚକଟି ତାକୁ ତେଲରେ ଅଳ୍ପ ତେଲ ଦେଇ ତାକୁ ଭାଜି ଦେବେ। କଟହଲ ଏବେ ଫ୍ରାଏ ହୋଇଗଲା। ଏବେ ଏଥିରେ ଚାଟ୍ ମସଲା, ବିଟ ଲୁଣ ଏବଂ କଞ୍ଚା ପିଆଜ, ଧନିଆ ପତ୍ର ଦେଇ ଖାଇବେ। ଏହା ବହୁତ ପରିମାଣ ଟେଷ୍ଟି ଲାଗିଥାଏ ଏବଂ ବଡି ପାଇଁ ବହୁତ ହିତକର ହୋଇଥାଏ। Good day.